हेलो भ्रे नमस्कार गुड इवनिंग चलंतु जानि नबा आज संध्या बेलर सब किछि टॉप न्यूज अपडेट देश विदेश ठो आरंभ करी ओडिसा रो समस्त जिल्लार गुरुत्वपूर्ण खबर जानि पारिबे सेति पई आपन को अनुरोध वीडियो ठी शेष जाय निश्चय देखिबे वीडियो को लाइक करिबे जहा द्वारा आज संध्या बेलर सब किछि टॉप न्यूज अपडेट जानि पारिबे। परवर्ती खबर मास आरंभ रो लोक को मिलिला खुशी खबर सस्ता हला गैस दाम से बडे एलपीजी सिलिंडर मूल्य आज 171 टंका 50 पैसा सस्ता होई नुआ दर आज लागू होई कमर्सियल सिलिंडर मूल्य आज 171 टंका ह्रास पाई खबर मिली फल 19 केजी विशिष्ट गैस दाम सस्ता होई किंतु घरे गैस दाम सस्ता हो नथिबार खबर आसी। परवर्ती खबर डंगा बुड़ी मृत्यु ओडिशा आगे आउ केते मले चेतिबे नवीन सरकार से बड़े 2021 मसीह रे ओडिशा रे 79 जनकर डंगा बुड़ी रे मृत्यु होइथिला जहा देश रे सर्वाधिक सही परि 2020 मसीह रे 58 जनकर डंगा मृत्यु रे मृत्यु होइथिबार खबर मिलिछि। ए खबर पुणी हबो कृषक आंदोलन निर्वाचनी राज्य रे बीजेपी विरोध रे संगठनर बिगुल से बडे केन्द्र सरकार को नुआ कृषि नियम को नै होइथिबा कृषक आंदोलन बंद होइ सारिछि किंतु एबे भी सरकार को घेरवाई सब चेष्टा जारी रखिंट कृषक संगठन तेरे वर्तमान सरकार को प्रतिश्रुति को मन पक पुणी थे प्रत्येक राज्य में कृषक आंदोलन जोर हम बोली सूचना देखते कृषक मोर्चार संघ बोली खबर मिली। खबर श्रमिक दिवस श्रमिक मान बड़ भेटीदे नवीन पट्टनायक ओडिशे खोल 200 अतिरिक्त श्रम कार्यालय एने श्रम मंत्री सूचना देखते पूर्व 32 श्रम कार्यालय जिला मुख्यालय अच्छी आगामी दिन में 200 अतिरिक्त श्रम कार्यालय खोल फल श्रमिक मानक कौन असुविधा है ऑफिस रे सबू समाधान करा जीवो बोली खबर मिली। परवर्ती खबर समुद्र को बही जाऊँगी 54% पानी से बड़े ओडिशा रे ह्रास पाऊँ भूतल जलस्तर अणमौसुमी समय जल भाव देखा जाता बेले ग्रीष्म ऋतु जल संकट देखा किंतु समुद्र को जाऊँ 54% पीवा पानी यह डैम कर रोकवाई सरकार को एवं बड़ पदक्षेप ने पड़े बोली विशेषज्ञ माने सूचना दे थार खबर मिली। परवर्ती खबर आज आरंभ है स्वतंत्र सर्भे से बड़े नवीन सरकार फोकस पछुआ वर्ग से मानकर सामाजिक और शिक्षागत स्थित को नहीं आज 20 तारीख पर्यंत स्वतंत्र सर्वे हम ओडिशा सरकार द्वारा अधिसूचित पछुआ वर्गर लोक को नहीं सर्वे करा जीवो उभय ऑनलाइन और ऑफलाइन रे सर्वे हम बोली खबर मिली। परवर्ती खबर बदलिला पाणीपागर मिजाज सारा ओडिशा रे मेघुआ पाग आज संबलपुर बरगढ़ रे प्रबल रु अति प्रबल वर्षा हम से हीपरि गंजाम गजपति खोर्धा कटक मयूरभंज अन्यान्य जिले में स्वल्प रु मध्यम धरणर वर्षा हो पारे बोली खबर मिली। खबर आसला बड़ रिपोर्ट प्रधानमंत्री नरेंद्र मोदी सुरक्षा त्रुटि मैसूर रे गाड़ी ऊपर को फिंगिले मोबाइल एवं प्रधानमंत्री नरेंद्र मोदी कर्णाटक जोरदार प्रचार करुंच प्रचार समय प्रधानमंत्री नरेंद्र मोदी गाड़ी को किए मोबाइल फिंगिथार खबर मिली जहाँ मोदी सुरक्षा रे बड़ त्रुटि होइथिबार खबर आसी। परवर्ती खबर चलित मासरे ओडिशा को माड़ी आसुची बात्या बंगोपसागर रे दाना बांधुची लघुचाप से बड़े मे मासरे ओडिशा को आसुची आउ गोटे बड़ बात्या एने भारतीय पाणीपाग केन्द्र रु सूचना दिया जाइछि दक्षिण बंगोपसागर रे दाना बांधुची आउ एक लघुचाप जहाँ आग को बात्यार रूप नेब बोली पाणीपाग विशेषज्ञ माने एबे थारु इशारा करुंट तेब यही बात्या आंध्र ओडिशा उपकूल लैंडफॉल करिवो बोली अनुमान करा जाउची तेबे यही बात्या 2019 मसीह रे होइथिबा फन्नी बात्या थारु भी अधिक भयंकर होइ पारे बोली खबर मिली। अर्थात मे मासरे ओडिशा को पुणी आसुची आउ एक बड़ बात्या जहाँ को नहीं ओडिशा सरकार एवं ठारु सजग हेलेनी बोली खबर आसी। परवर्ती खबर देशर राजधानी दिल्ली पाई खुशी खबर चलित बर्ष जानुआरी एप्रिल रे वायुर गुणवत्ता सर्वोत्तम रही सेबड़े बदलुची वायुमंडल बदली लोकों जीवनधारा अत्यधिक मात्रा रे प्रदूषण और घन कुहुड़ी दिल्लीवासी को अस्तव्यस्त करथिला किंतु वर्तमान
ବାୟୁ ପ୍ରଦୂଷଣ ଦିଲ୍ଲୀରେ ଧୀରେ ଧୀରେ ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଶେଷ ପର୍ଯ୍ୟାୟରେ ତୁମ୍ବବିନ୍ଧି କାର୍ଯ୍ୟ। ସେପଟେ ରଥଖଳାରେ ରଥ ନିର୍ମାଣ କ୍ରମରେ ଆଜି ତିନି ରଥର ମୁଖ୍ୟ ମହାରଣାମାନେ ତୁମ୍ବବିନ୍ଧ କାର୍ଯ୍ୟ ଜାରି ରଖିଛନ୍ତି। ଗତକାଲି ତୁମ୍ବବିନ୍ଧ ଅନୁକୂଳ ପୂଜା ସମ୍ପନ୍ନ ପରେ ଶେଷ ହୋଇଛି ତୁମ୍ବବିନ୍ଧି କାର୍ଯ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ। ଗାଡ଼ିର ପଛ ଲାଇଟ୍ ନ ଜଳିଲେ କଟିଯିବ ଚାଲାଣ, ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ। ସେପଟେ ଆଜିକାଲି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ରାତି ବଢ଼ିଲେ ବଢ଼ୁଛି ଦୁର୍ଘଟଣାର ଆଶଙ୍କା। ଆଉ ମଦ୍ୟପ ଗାଡ଼ି ଚାଳକଙ୍କ ଲାଗି ଅଧିକ କାଳ ହୋଇଛି ରାଜଧାନୀର ରାଜପଥ। ପ୍ରତି ଦୁଇ ରାତିରେ ଦୁର୍ଘଟଣାରେ ହାରାହାରି ଜଣଙ୍କର ଜୀବନ ଯାଉଛି। ତେଣୁ ଏବେ ଗାଡ଼ିର ପଛ ଲାଇଟ୍ ନ ଜଳିଲେ ଗାଡ଼ି ଚାଳକଙ୍କ ଫାଇନ୍ କଟାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ଚାଲିଛି ଛକା ପଞ୍ଝା। କିଭଳି ପ୍ରତିପକ୍ଷ ଜାଣିପାରିବେ ନାହିଁ ସେଥିଲାଗି ପୁରା ସତର୍କତା ଅବଲମ୍ବନ କରୁଛନ୍ତି ତିନି ଦଳ। ଗୋଟିଏ ପଟେ ବିଜେଡି ବିଜେପି କଂଗ୍ରେସ ମଧ୍ୟରେ ଚଳିତ ଝାରସୁଗୁଡ଼ା ଉପନିର୍ବାଚନରେ ଜୋରଦାର ଟକ୍କର ହେବାକୁ ଯାଉଛି। ଏଭଳି ସ୍ଥିତିରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରିଛି ବିଜେପି। ସେହିପରି ଘର ଘର ବୁଲି ଭୋଟ୍ ମାଗୁଛନ୍ତି ବିଜେଡିର ପ୍ରାର୍ଥିନୀ ଦୀପାଲି ଦାସ ବୋଲି ଖବର ମିଳିଛି। ତାହା ସହିତ କଂଗ୍ରେସର ଷ୍ଟାର ପ୍ରଚାରକମାନେ ଏବେ ଜୋରଦାର ପ୍ରଚାର ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିର ଧମକାଧାର IPL ମ୍ୟାଚ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର ଭର୍ସେସ୍ ଲକ୍ଷ୍ନୌ ସୁପର ଜାଣ୍ଟ। ଏହି ମ୍ୟାଚ୍ ଲକ୍ଷ୍ନୌର ଏକନ୍ନ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌଠୁ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର ମଇଦାନକୁ ଓହ୍ଲାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 9 ବିଶ୍ୱବିଦ୍ୟାଳୟର ନାହିଁ ନାକ ମାନ୍ୟତା। ସେପଟେ ବିନା ଜାତୀୟ ମୂଲ୍ୟାଙ୍କନ ଓ ସ୍ୱୀକୃତି ପରିଷଦ ନାକ ମାନ୍ୟତାରେ ଓଡ଼ିଶାରେ ଚାଲିଛି ଉଚ୍ଚଶିକ୍ଷାନୁଷ୍ଠାନ। ହେଲେ 9 ବିଶ୍ୱବିଦ୍ୟାଳୟ ଏବଂ 328 ମହାବିଦ୍ୟାଳୟର ନାକ ମାନ୍ୟତା ନଥିବାର ଖବର ମିଳିଛି। ଗୋଟିଏ ପଟେ ନବୀନ ସରକାର ଗୋଟିଏ ପରେ ଗୋଟିଏ ନୂଆ ବିଶ୍ୱବିଦ୍ୟାଳୟ ଖୋଲୁଛନ୍ତି, ହେଲେ ଅଧିକାଂଶ ଉଚ୍ଚଶିକ୍ଷାନୁଷ୍ଠାନ ନାକ ମାପଦଣ୍ଡ ପୂରଣ କରିପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆ ଗସ୍ତରେ ଆସୁଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା। ଗସ୍ତ ପୂର୍ବରୁ କିଏ ଖୋଳିଦେଲା ରାସ୍ତା, କିଏ ଓ କାହିଁକି ଖୋଳିଲା ତାହା ଅସ୍ପଷ୍ଟ ହୋଇଛି। ଗୋଟିଏ ପଟେ କୋଟିଆକୁ ନେଇ ବିବାଦ ଭିତରେ ପୁଣି ଥରେ ଆଧିପତ୍ୟ ଜାହିର କରିବା ପାଇଁ ଚେଷ୍ଟା କରୁଛି ଆନ୍ଧ୍ରପ୍ରଦେଶ। ପଡ଼େ ଆଜି କୋଟିଆ ଆସିଥାନ୍ତେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ଆସିବା ପୂର୍ବରୁ ରାସ୍ତା ଖୋଳି ଦେଇଛନ୍ତି କୌଣସି ଲୋକ ବୋଲି ଖବର ମିଳିଛି। ଆସି ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବାର ପ୍ରୋଗ୍ରାମ ଥିଲା, କିନ୍ତୁ ରାସ୍ତା ଖୋଳା ଯାଇଥିବାରୁ ବାତିଲ କରିଛନ୍ତି ରାଜନ ଦୋରା ବୋଲି ଖବର ମିଳିଛି। ଏହି ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ସେପଟେ ସାଇବର ଠକେଇରେ ପଡ଼ିଲେ ବ୍ୟାଙ୍କ ମ୍ୟାନେଜର। ଗୋଟିଏ ପଟେ ଅନୁଗୁଳ ସହରରେ ପୁଣି ସାଇବର ଠକେଇ, ଏଥର ଠକାମିର ଶିକାର ହୋଇଛନ୍ତି ଜଣେ ଶିକ୍ଷିତ ବ୍ୟାଙ୍କ ମ୍ୟାନେଜର। ଏପଟେ ଅନଲାଇନ୍ କାରବାରରେ ବେଶ ଦକ୍ଷତା ରଖୁଥିବା ଏହି ମ୍ୟାନେଜର ବାବୁ ନିଜର ମୋବାଇଲ ସିମ୍କୁ 4G ରୁ 5G କରିବା ଚକ୍କରରେ ପଡ଼ି ନିଜ ଆକାଉଣ୍ଟରୁ 5 ଥରରେ ମୋଟ 7 ଲକ୍ଷ ଟଙ୍କା ହରାଇଛନ୍ତି ବ୍ୟାଙ୍କ ମ୍ୟାନେଜର। ଏନେଇ ଅନୁଗୁଳ ସାଇବର ଥାନାରେ ଲିଖିତ ଅଭିଯୋଗ କଲାପରେ ଘଟଣା ପଦାକୁ ଆସିଥିବାର ଖବର ମିଳିଛି। ଅର୍ଥାତ୍ ଯଦି ଆପଣଙ୍କର 4G ସିମ୍ ଅଛି, ଆପଣଙ୍କୁ 5G ସିମ୍ କରିବାକୁ ପଡ଼ିବ, ତେବେ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ। କିନ୍ତୁ ଅନଲାଇନ୍ ମାଧ୍ୟମ ଅପେକ୍ଷା ଆପଣ ଅଫଲାଇନ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କିଂ ସୁବିଧା ସବୁ ସେଭ୍ ରହିବ। ଅନଲାଇନ୍ ମାଧ୍ୟମରେ 4G କୁ 5G କରାଇବା ନାଁରେ ସାଇବର ଠକମାନେ ନିଜର ସବୁ ଡିଟେଲ୍ସ ନେଇ ବ୍ୟାଙ୍କ ଖାତାକୁ ଖାଲି କରୁଥିବାର ଖବର ମିଳିଛି। ସହିତ ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆସୁଛି, ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧରାପଡ଼ିଲା ମନରେଗା ଯୋଜନାରେ ଅନିୟମିତତା, ଶ୍ରମିକଙ୍କୁ ମିଳୁନି କାମ। ଗୋଟିଏ ପଟେ ମନରେଗା ଯୋଜନାର ପ୍ରକଳ୍ପ କାମ ଶ୍ରମିକଙ୍କ ଦ୍ୱାରା ହେବା କଥା, ମାତ୍ର ଶ୍ରମିକଙ୍କ ବଦଳରେ ମେସିନ୍ କରୁଛି କାମ। କାମ ଆରମ୍ଭରୁ ପ୍ରକଳ୍ପ ନିର୍ମାଣ ସ୍ଥାନରେ ସୂଚନା ଫଳକ ଲାଗିବା କଥା, କିନ୍ତୁ ବିନା ସୂଚନା ଫଳକରେ କାମ ହେଉଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ମନରେଗା ଯୋଜନାରେ ହେଉଥିବା ଏଭଳି ଏକାଧିକ ଅନିୟମିତତା ହୋଇଥିବାର ଖବର ମିଳିଛି। ଶ୍ରମିକ ଦିବସରେ ଶ୍ରମିକଙ୍କୁ ବଡ଼ ଭେଟି ଦେବା ପାଇଁ ସରକାର ଯୋଜନା କରୁଥିଲେ ମଧ୍ୟ
କିନ୍ତୁ ବର୍ଷ ସାରା ଶ୍ରମିକଙ୍କୁ କାମ ଯୋଗାଇ ପାରୁନାହାନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୋଦୟ ପରୀକ୍ଷା ପ୍ରଶ୍ନପତ୍ରରେ ବିଭ୍ରାଟ, ଓଡ଼ିଆ ପିଲାଙ୍କୁ ବଣ୍ଟାଗଲା ତେଲୁଗୁ ପ୍ରଶ୍ନପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଧୁସାଗର ବିଦ୍ୟାପୀଠରେ ଚାଲିଥିବା ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ରରେ ବିଭ୍ରାଟ ଦେଖାଦେଇଛି। ଓଡ଼ିଆ ମାଧ୍ୟମ ପିଲାଙ୍କୁ ତେଲୁଗୁ ପ୍ରଶ୍ନପତ୍ର ଦିଆଯାଇଛି, ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।